ପିଲାମାନେ ଆଜି କହିଲ ଦେଖି ବିଷୟରେ ପଢ଼ିବା। କିଚିରି ମିଚିରି ଶବ୍ଦ କରେ, ଘରେ ଘରେ ନୀଡ଼ ରଚନା କରେ। କହିକି ପାରିବ ତାର ନାମ ପିଲେ? କିଏ କହିଲ ପିଲାମାନେ? ଘର ଚଟିଆ। ଘର ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେ ପାରେ ନା ପଶି। ପିଲାମାନେ କିଏ କହିଲ ଘର ଜଗେ? କୁକୁର ଆମ ଦୁଆର ମୁହଁରେ ଜଗିଥାଏ। ଅଜଣା ଲୋକଙ୍କୁ ଦେଖଇ ଯେବେ ତଡ଼ି ନିଏ କିଏ କୁହ ତ? ଏବେ କିଏ କହିଲ ପିଲାମାନେ? କୁକୁର ଅଜଣା ଲୋକଙ୍କୁ ଦେଖିଲେ ତଡ଼ି ନିଏ। କା କା କରି ସିଏରା ବଇ, ନିଦରୁ ଆମକୁ ଦିଏ ଉଠାଇ। କିଏ ସେ କହିବ ତା ନାମ ଭାଇ? କିଏ କହିଲ ପିଲାମାନେ? କାଉ ନିଦରୁ ଉଠେଇ ଦିଏ ଆମକୁ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? କିଏ ପିଲାମାନେ କହିଲ? ଗାଈ। ତାର ସର ଖାଇବାକୁ ବହୁତ ମଧୁର ଲାଗେ। ହେଲା। ଶାଗୁଆ ଅଟଇ ଦେହରେ ତାଲ, ନାଲି ଥଣ୍ଟ ତାର କି ମନୋହର। କହିକି ପାରିବ ତା ନାମ ପିଲେ? ପିଲାମାନେ କିଏ କହିଲ? ଶୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡୁ ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ପିଲାମାନେ କିଏ କହିଲ? କୋଇଲି।